ନମସ୍କାର, ଜୟ ଜଗନ୍ନାଥ। ଆଜିର ଯଦି ଆମେ ପାଣିପାଗ ତଥ୍ୟର ବିଶ୍ଳେଷଣ କରିବା, ତେବେ ଦେଖିବାକୁ ଆମେ ଆମର ଉତ୍ତର ଓଡ଼ିଶା ଏବଂ ଏହାର ତତ୍ସଂଲଗ୍ନ ଆମର ଉତ୍ତର ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହାଫଳରେ କି ଆମର ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଆମର ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇଛି ଏବଂ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହି ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ତେବେ ଯଦି ଆମେ ଦେଖିବାକୁ ଯିବା, ଏହି ପାଣିପାଗ ଆମର ସିନୋପ୍ଟିକ୍ ଫିଚର୍ସ ଯୋଗୁଁ ଆମର ପୁରୀର ଲାଟିଚ୍ୟୁଡ୍ ତଳେ ଆପଣ ଯଦି ଦେଖୁଥିବେ, ତ ଭୁବନେଶ୍ୱର ଲାଟିଚ୍ୟୁଡ୍ରୁ ଆମର ବିଶାଖାପଟ୍ଟନମ ଲାଟିଚ୍ୟୁଡ୍ ମଧ୍ୟରେ ଆମର ଗୋଟେ କନଭର୍ଜେନ୍ସ ୱିଣ୍ଡ ହେଉଛି। ତ ଯୋଉଥିପାଇଁ ଏଇ ପର୍ଟିକୁଲାର ଜୋନ୍ ଆମର ସେଇ ଆମେ ଯଦି ଧରିବା ବରଗଡ଼, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବଲାଙ୍ଗୀର, ଏଇସବୁ ପକେଟରେ ଆମର ଗୋଟେ ଆଜି କନଭେକ୍ଟିଭ ଆକ୍ଟିଭିଟି ଆକ୍ଟିଭ ରହିବ, ଯୋଉଥିପାଇଁ ଆମେ ଆଜି ପାଖାପାଖି ଆଜି ଦିନ ସାରା ହିଁ ଏହି ସମସ୍ତ ଅଞ୍ଚଳରେ, ବିଶେଷ କରି ଆମର ସେଇ ପୁରୀ ଠାରୁ ତଳକୁ ଯୋଉ ସବୁ ଅଞ୍ଚଳ ରହିଲା, ଆମେ କହିପାରିବା ଗଞ୍ଜାମ, ଗଜପତି, ପୁରୀ, ସେଇ ସବୁ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। କେତେକ ଅଞ୍ଚଳରେ ଆମେ ଯେମିତି କହିପାରିବା ପାହାଡ଼ିଆ ଅଞ୍ଚଳ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ନୂଆପଡ଼ା, ଏଇ ଜିଲ୍ଲାମାନଙ୍କରେ ଆମର ଗୋଟେ ଗୋଟେ ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇପାରେ। ତେବେ ଆମେ ଯଦି ଦେଖିବାକୁ ଯିବା, ଆମର ସେଇ ଭୁବନେଶ୍ୱର ଉପର ଲାଟିଚ୍ୟୁଡ୍ରେ ଏତେ କନଭେକ୍ଟିଭ ଆକ୍ଟିଭିଟି ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି ଯେହେତୁ ଆମର ଯୋଉ ମନସୁନ୍ ୱିଣ୍ଡ ରହିଛି, ତାର ଫ୍ଲୋ ଯେହେତୁ ଆମର ସାଉଥ ୱେଷ୍ଟ ଡିରେକ୍ସନରୁ ରହିଛି, ତ ସେଥିପାଇଁ ଆମେ କହିପାରିବା କି ଗୋଟେ ଆମର କ୍ଲାଉଡ ଆମର ଯୋଉ ଆକାଶ ଆଂଶିକ ମେଘୁଆ ରହିବ ଏବଂ ଏହା ଫଳରେ ଆମେ କହିପାରିବା ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଗୋଟେ ଗୋଟେ ସ୍ଥାନରେ ଆମର ଯେମିତି କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ପକେଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ତେବେ ଆଜିର ଯଦି ଆମେ ବର୍ତ୍ତମାନର ସ୍ୟାଟେଲାଇଟ୍ ଇମେଜ୍ ଦେଖିବା, ସ୍ୟାଟେଲାଇଟ୍ ଇମେଜ୍ରୁ ମଧ୍ୟ ଏହା ଜଣାପଡ଼ୁଛି, ଏଇ ଆମର ସେଇ ୱେଷ୍ଟବେଙ୍ଗଲ ଏବଂ ନର୍ଥ ଓଡ଼ିଶା ପାଖାପାଖି ଏଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ କି ଆମେ ଯୋଉ ଅଞ୍ଚଳ ଦେଖାଉଥିଲେ ପୁରୀ ଠାରୁ ତଳକୁ ହିଁ ସେଇ ଅଞ୍ଚଳରେ କନଭେକ୍ଟିଭ କ୍ଲାଉଡ୍ ବର୍ତ୍ତମାନ ଦେଖାଯାଉଛି, ଯାହାଫଳରେ କି ଆମର ଆଜି ଦିନ ତମାମ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ତଥା ଆମର ଉପକୂଳ, ଆମର ଉପକୂଳ ଓଡ଼ିଶା ଯେମିତି ପୁରୀ ଏବଂ ଗଜପତି, ଗଞ୍ଜାମ, ଏଇ ଦୁଇଟି ଜିଲ୍ଲାରେ ହିଁ ଆମର ବିଶେଷତଃ ବର୍ଷା ଆଜି ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। ତେବେ ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାରେ ପାଗ ନିଶ୍ଚିତ ରୂପେ ଆଂଶିକ ମେଘୁଆ ପାଗ ମେଘୁଆ ରହିବ ଏବଂ କେତେକ ଅଞ୍ଚଳରେ ହିଁ ଆମେ କହିପାରିବା ଗୋଟେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆପଣଙ୍କ ପାଖକୁ ଆହୁରି କିଛି କଣ୍ଟେଣ୍ଟ ନେଇ ଆଗାମୀ ଭିଡ଼ିଓରେ ଫେରିବି। ଜୟ ଜଗନ୍ନାଥ।